ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ସକାଳୁ ସକାଳୁ ଆଜି ବହୁ ମାନେ ଭୋର ହଉ ହଉ ପଳେଇଛୁ ଆମେ ଆଜି ଡଙ୍ଗା ଭସାଇବା ପାଇଁ। ଆପଣମାନେ ତ ଜାଣିଥିବେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସେଇଥିପାଇଁ ଆମେ ସମସ୍ତେ ସମୁଦ୍ର କୂଳକୁ ବାହାରି ପଡ଼ିଛୁ। ତ ଦେଖନ୍ତୁ, ରାସ୍ତାରେ ବହୁତ ଅନ୍ଧାର, ଲୋକ ଏତେ କମ୍ ଯାଉଛନ୍ତି, କିନ୍ତୁ ବିଚ୍ ପାଖରେ ଆସିଲା ପରେ ଦେଖିପାରୁଥିବେ କେତେ ଗହଳି ଲୋକଙ୍କର, ଏତେ ଟ୍ରାଫିକ୍ ଜାମ୍ ଯେ ଆଉ ଯାଇ ହେଲାନି। ଲାଷ୍ଟକୁ ଟୋଟୋବାଲା ଆମକୁ ଓହ୍ଲେଇ ଦେଲା, ଆମେ ଚାଲି ଚାଲିକି ଯାଉଥିଲୁ। ତ ଦେଖନ୍ତୁ, ଏଇଠି ବହୁତ ଲୋକମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି ଆଜି। ତ ସମସ୍ତେ ଆଜି ସମୁଦ୍ର କୂଳରେ ଡଙ୍ଗା ଭସାଇବା ପାଇଁ, ତ ସେଇଥିପାଇଁ ଆସିଛନ୍ତି ଆଜି ସମସ୍ତେ। ତ ଦେଖନ୍ତୁ, ଏଇଠି ପାଖରେ ବି ଦୋକାନ ମଧ୍ୟ ଅଛି, ଡଙ୍ଗା ବିକୁଛନ୍ତି ସେମାନେ। ତ ଚାଲନ୍ତୁ ସମୁଦ୍ର ପାଖକୁ ଯାଇକି ଦେଖିବା ସମୁଦ୍ର ପାଖରେ କେତେ ଗହଳି। ତ ଆମେ ପଳେଇ ଆସିଛୁ ସମୁଦ୍ରରେ ପାଖରେ। ତ ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର ଲାଗୁଛି। ଡଙ୍ଗା ଗୁଡ଼ା ଦେଖନ୍ତୁ, କେତେ ଡଙ୍ଗା ଆଜି ଭସା ହେଇଛି। ଏବେ ତ 6ଟା ବାଜିଛି, 10ଟା 11ଟା ଯାଏଁ କେତେ ଆହୁରି ଲୋକ ଆସିବେ, ବହୁତ ଲୋକ ଆସିବେ। ତ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ବହୁତ ଲୋକ ଆସିକି ଭସେଇକି ପଳେଇଛନ୍ତି, ଆହୁରି କେତେ ଲୋକ ଅଛନ୍ତି। ଆଉ ଏଇଠି ନା କେତେ ଲୋକ ବାଣ ମଧ୍ୟ ଆଣିଛନ୍ତି, ଏଇଠି ଫୁଟଉଛନ୍ତି। ବହୁତ ସୁନ୍ଦର ଲାଗୁଛି ଦୃଶ୍ୟଟା ଦେଖିବାକୁ, ବହୁତ ସୁନ୍ଦର ଲାଗୁଛି। ଆଉ ସମୁଦ୍ରଟା ଦେଖନ୍ତୁ, ଜଷ୍ଟ ମାନେ ଏତେ ସୁନ୍ଦର ଲାଗୁଛି, କହିବା କଥା ନାହିଁ। ଥଣ୍ଡା ଥଣ୍ଡା ପବନ ବି ହେଉଛି। ତ ଆମେ ପଳେଇ ଆସିଥିଲୁ ଲାଇଟ୍ ହାଉସ୍ ସାମ୍ନାରେ। ଆପଣମାନେ ତ ଯିଏ ଦେଖୁଥିବେ ମୋ ଭିଡ଼ିଓ ଜାଣିଥିବେ, ଆମେ ଲାଇଟ୍ ହାଉସ୍ ସାମ୍ନାକୁ ହିଁ ପ୍ରାୟ ଆସୁ। ତ ଏଇଠି ଦେଖନ୍ତୁ, ଏଇ ହବିଷାଣୀ ବୁଢ଼ୀମାନେ ବା ମାଉସୀମାନେ ତାଙ୍କର କି ନୀତି ନିୟମ କରିକି ପୂଜା ଦେଉଛନ୍ତି, ତାପରେ ତାଙ୍କର ଡଙ୍ଗା ଭସା ଆରମ୍ଭ ହେବ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। କେତେ ଆଡ଼ୁ ଲୋକ ଆସିଛନ୍ତି, ତ ସେମାନେ ନିଜ ନିଜ ମୋବାଇଲ ନେଇକି ଫଟୋ ଉଠାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ତ ଆମେ ବି ଡଙ୍ଗା ଭସେଇ ସାରିଲୁଣି, ଏବେ ଘରକୁ ଯିବୁ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଜି କାର୍ତ୍ତିକ ପୂର୍ଣ୍ଣିମାଟା ବହୁତ ସୁନ୍ଦର ଭାବରେ କଟିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।